तो हे गाइस मु चंदन नायक मु आपन स्वागत करछि मोर जेटा आउ वीडियो। तो आज हम जाउछु ए जो भुवनेश्वर जो एयरपोर्ट अछि बिजू पन्ना एयरपोर्ट हम सेडी जाउछु। एयरपोर्ट जीवर कारण है कि आम 4-5 मिसे साउथ अफ्रीका जीवु टे बुलिबानी आसीबु मजा मस्ती करिवु। तो बाहलुने हम जिबा एबे आ चलो तो वाटर देखौछि आ चलो। तो हे गाइस एबे हम पळे आसिलुनी रास्ता रे अछि गाड़ी अछि गाड़ी से अछि जिबु आ गाड़ी आसिलने बोते देखे दउछि हमर ए गाड़ी एला हमर रॉयल ऑटो। तो हम एबे गाड़ी जिबु आ तो एबे हमर लगेज रेडी हेलानी हम जिबु एने बैग में सब रेडी हेलानी तो लगेज रे चललु आ साउथ बुली आसी आ एबे माने बाकरा में जाउछु पहाड़ बाकरा गरुनी लाइट जल ये बड़े न चल देखा जाओ कौन होती है। पहुँचल एयरपोर्ट रे टर्मिनाल 1 2 मजा मजा उड़े हमें जीबू साउथ अफ्रीका। शाहरुख खान आई को शाहरुख खान आई हम साउथ अफ्रीका हेलो कैमरा हीरो कैमरा गाड़ी पार्किंग कोडी बोले आगड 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 एडा एड पुरा ओए एयरपोर्ट एरोप्लेन में कलिंगो एयरलाइन मैंने पहुँचल एयरपोर्ट रे केते भीतर जाओ पड़ो ट्रेन है देखिए बंद मिलन हो गाड़ी पड़े तो घंटा घंटा हसुँच समय एयरपोर्ट पहुँच गलुनी जाऊँ भितर जीवु गला टिकेट मिल क्लीयर करके पलू साउथ अफ्रीका बुलवानी आस सब सांग सब जाऊँ पलू आसू दस वर्ष देखिए केतनी कौन रोच पैसा सर पलि आस गाड़ी थोड़ी जाऊँ ये किसी कहबेनि कि ना देखिए कह ट्रेन गाड़ी जाऊँ आम जा ठीक है छाड़े कौन छाड़े भाई
ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତ ଛାଡ଼ି ତ ଏବେ ଆମେ ଗୋଟେ ବୁଲିବାକୁ ପଳେଇ ଆସିଛୁ। ଏଇଠି ଗୋଟେ ଏୟାର କ୍ୟାବ୍ ଏରୋପ୍ଲେନ୍ ଥୁଆ ହେଇ ସଜା ହେଇକି ଦେଖିବାକୁ ଆସିଛୁ ଟିକେ। ଯାଉଛୁ ଏବେ ଭିତରୁ ଯିବା ତ ପ୍ଲେନ୍ ଟାଇମ୍ ଅଛି ଯିବା ବୁଲିବାଲି ଆଉ। କେମିତି ବୁଲି ଯିବାକୁ ପଡ଼ିବ ଏବେ। ବର୍ଷା ହେଲେ ତ ବଢ଼ିଆରେ ଛିଡ଼ା ହେବା ପାଇଁ। ହଁ ଠିକ୍ ଅଛି। ଗୋଟେ ଉଡ଼େଇବି ଉଡ଼େଇକି ଯିବା ଆଉ ଉଡ଼େଇ ଆସେ ଯେ ଗାଡ଼ି ଏକ୍ଜାକ୍ଟ ନେଇ ପଳେଇଥିଲା ଗାଡ଼ି ଛିଡ଼ାଉନୁ ପେଲୁଛି ଛିଡ଼ାଉନୁ ପେଲି ମାରେ ବସିକି ଖୋଲିବାକୁ ପଡ଼ିବ। ତ ଏବେ ଆମେ ଚାଲିଲୁ ଭିତରକୁ କଳିଙ୍ଗ ଏୟାରଲାଇନ୍ସ ଯିବା ଟିକେ ବୁଲି ଆସିବା ବିଟିଆ ଇଣ୍ଡିଆର ନା ତା ପଙ୍ଖା କେଡ଼େ ଗୋଟେ ଦେଖିନି ଲୋକ ତ 10-12 ଜଣ ବସିବେ। ତ ଡେଣା ଯେଉଁ ବାହାରିଛି କେଡ଼େ ବଡ଼ ନୁହଁ। ଖୋଲା ହେଇନି ବନ୍ଦ ଅଛି ଆଉ ଯୋଉଟା ଆମେ ପଳେଇବା ଆମର କ'ଣ ଅଛି ଆମର ତ ଗଳି ପଳେଇଯିବ ଆମେ ଏଇ ବାଟେ ପଳେଇବା। ଇଞ୍ଜିନ୍ ଲାଗି ଷ୍ଟାର୍ଟ କରନ୍ତୁ ଦେଖିବା କେମିତି ଷ୍ଟାର୍ଟ କରୁଛନ୍ତି ଖୁରୁ ଷ୍ଟାର୍ଟ ହବ ନୁହଁ। ପଙ୍କଚର ହେଇଯାଇଛି ଭାଇମାନେ ବାଗୁଛନ୍ତି। ହଁ ଚକାଟା ବି ବନା ହେଇଛି ସେମିତି ହାଲୁକା ଆଉ ଯେତେ ହାଲୁକା ହବ କେତେ ଇଏ ମରା ଦେଖୁଛି ତାଙ୍କ ମରା ହେଇଛି। ଚକାଟା ସତରେ ନା ମିଛରେ ହଁ ଏଇଟା ଭାଙ୍ଗ ମାନେ ଖରାପ ହେଇଛି ପାଇଁ ରଖିଛନ୍ତି। ଏଇଟା ଉପର ତଳ ହବା ପାଇଁ ତଳକୁ ମାନେ ଉପରକୁ ଯିବ ତଳକୁ ଉପରକୁ ଯିବ ଏମିତି ହବ। ହଁ ବର୍ଷା ହେଲେ ଆଜି କିଛି ହବନି ନୁହଁ। ଓଇ ସାଇଲେନ୍ସରରେ ହେ ଧୂଆଁ ବାହାରିବ ନା ଇଞ୍ଜିନ୍ ବାସ୍ନା ହେଉଛି ବା ଆଇଲା ଏବେ ସାଙ୍ଗେ ଆଉ ଓ ହେ ଗ୍ରୀସ୍ ମିରିସ୍ ଲାଗିଛି ବୁଲୁଛି କ'ଣ ଏଇଟା କୋଇଲ କି ଟାଇଟ୍ लो ପ୍ରବଳ ଟାଇଟ୍ ତାକୁ ମିଛରେ କହିନା କ'ଣ ଏଇଟା ଖରାପ ହେଇଯାଇଛି ରହିଯାଇଛି ଏଇଠି ଖାଲି ଏଇଠି ଯୋଉ ଟେକି ଆଣିଥିଲେ ଦେଖୁଥିଲା ଏଇଟା ନା ନା ସେଟା ଆଉ ଗୋଟେ ବୁଝିଲ ନା ଏଇଟା ଏଇଟା ଆଗରୁ ଥିଲା କ'ଣ ଆର କୋଉଭଳିଆ ମଟର ଲାଇଟ୍ ଦେଖୁଛ ଲାଇଟ୍ ନୁହଁ ହଁ ଲାଇଟ୍ ଏଇଠି ପବନ ନବ ୟାର ଟାୟାର ଦେଖିନି କେମିତି ହେଇଛି ସକ ନାଗି କୋଉଟା ଏଇଟା ଚକାଟା ବନ୍ଦ ହବ ଉଡ଼ିଗଲା ପରେ ଚକା ବନ୍ଦ ହବ ନୁହଁ ଏଇରେ ରହିଗଲାଣି ନା पूरा हालुका बे ମାନେ ବସନ୍ତି କଣ ବାଡ଼େଇ ବାଡ଼େ ନା ଏ ଗୋଟେ ସିଡ଼ି ଲାଗେ ସେ ବସନ୍ତି ଯାଇକି ଆଉ ଗଳି ଯିବ ନା ହଁ ତା ଭିତରେ ଗଳି ହଁ ଛୋଟିଆଟା ଏଭଳିଆ କିଛି ଦୃଶ୍ୟ ରହିଛି ଲୋକ ବସିବେ କୋଉ ବାଟେ ଲୋକ ବସିବେ କୋଉ ବାଟେ ଓ ହେଇ ଦେଖାଯାଉଛି ଇଞ୍ଜିନ୍
ପଙ୍ଖା ଇଏ ଦେଖିଛୁ କାଣ ଦେଖିଛୁ ହଁ ବା ଖାଲି ଲୁହା ନିଦା ଲୁହା। ତ ଯାହା ହଉ ଏରୋପ୍ଲେନ୍ ରଖି ଏଠି ସଜାଜି କରି ରଖିଦେଇଛନ୍ତି ଆଉ। ଏଇଟା ସତରେ ଏୟାରଲାଇନ୍ଟା କିନ୍ତୁ ତାକୁ ଖରା ମରା ହେଇଯିବ ଜାଣି ରଖିଛନ୍ତି ଆଉ। ଚାଲୁନି ଆଉ ନା ବହୁତ ବର୍ଷ ହେଇଗଲାଣି ବୋଧେ। ତ ଆଜିକା ଲୋକମାନଙ୍କ ପାଇଁ ପୁରା ଇଏ ହେଇଯାଇଛି ଆଉ। ରିଲ୍ସ ମିଲ୍ସ ଆସି କରିବେ ସବୁ ଇନଷ୍ଟାଗ୍ରାମରେ। ଚାଲୁ ଏଇଟା ଏବେ ବି ନୂଆ ଲାଗିଛି ବୋଧେ ଥୁଆ ହେଇଛି ଆସିକି ଏବେ। ମେନ୍ ହେଲା ଏଇଟା ଏଇଠି ଲେଫ୍ଟ ରାଇଟ୍ ହବ ଦିଗ ପରିବର୍ତ୍ତନ କରିବ। ଏପଟୁ ଗଲେ ସେପଟୁ ଯିବ ଏପଟୁ ଲେଫ୍ଟ ଯିବ। ଏଇଟା କିଛି ନାହିଁ ଏଇଟା ନୂଆ ବନା ହେଇଛି ନା ଏବେ ବନା ହେଇଛି। ଲଗେଇଥିବେ ଭାଙ୍ଗି ଯାଇଥିବ ଲଗେଇଥିବେ। ଏଇଟା ବୁଲିବ ଯେତେବେଳେ ଏଇଟା ଲାଗିନଥିଲା ଏଇଟା ଲଗେଇ ଦେଇଛନ୍ତି ସେମାନେ ଗୋଟେ। ଏଇଟା ବୁଲିବ ଆଉ ଗୋଟେ କଣ ଲାଗିଥିଲା ଏଇଠି କାଟି ଦେଇଛନ୍ତି। କୋଉଠି ବେଶୀ ପଇସା ନାହିଁ। ଏଇଟା ବାହାରେ ବା ବାହାରେ କ୍ୟାଣ୍ଟିନ୍ଟା ବିମାନ ବନ୍ଦର କ୍ୟାଣ୍ଟିନ୍ ଲେଖା ହେଇଛି। ସେପଟେ ଡ୍ରାଇଭର ମାନଙ୍କ ପାଇଁ ଏଇଟା ଏଇ ବାଟେ ପ୍ୟାସେଞ୍ଜର ଯିବେ ଆଉ ନା। ନା ନା ଏଇଟା ସେମିତି କନଷ୍ଟାଣ୍ଟ ରହିବ। ସେଇଟା କରିବ ବା କରିବ। ଆଗରେ ଏଇଟା ଅଛି ପୁଣି ଉପର ଲବା ପାଇଁ। ଏ ବାଟଟାକୁ କବାଟ ଖୋଲି ଦେଇଛନ୍ତି ନା ଲାଗିଥିଲା ଏଇଠି। ଟୋଟାଲ କେଡ଼େ ବାଟ ଦେଖିଲୁ ଏଇ ଯାଏଁ ସେ ଯାଏଁ ବନ୍ଦ ହେଇଛି। କେଡ଼େ ବଡ଼ ଏଇଠି ଭିତରେ ବସନ୍ତି ରେ ବା। ଦେଖାଯାଉଥିବ ତା ଦେହରେ ମୁଁ ଦେଖାଯାଉନି। ମୋବାଇଲ ଆମେ ଦେଖିଦେବା ଆଉ। ଦେଖାଯାଉନି ଭିତରେ କ'ଣ ଅଛି। ଆଉ ତ ସବୁ ବସି କ'ଣ ଏମିତି ହେଲେଣି। ଆଉ ବର୍ଷା ହେଲେ ବଢିଆ ନୁହଁ ପାଣି ପାଣି ପଡିବାର ନାହିଁ। ଚାଲୁ ଆମେ ଲଗେଜ ଧରି ଯାଉଛୁ ଯିବୁ ଗାଈ ଯିବୁ ଆଉ ଆଉ ଥରେ ପଳେଇବୁ ଆଉ। ଗାଈ ଏବେ ପିଲାମାନେ ଆମ ବାହାରିଲେଣି ଯାଉଛନ୍ତି ବ୍ୟାଗ୍ ବ୍ୟାଗ୍ ନେଇକି। ଭିତରକୁ ଏଣ୍ଟ୍ରି କରିବୁ ଆମେ। ହଁ 6-7 ଜଣ ଯାଉଛୁ ନା। ତ ଇଏ ଆମର ଏଇ ବ୍ୟାଗ୍ ନେଇକି ଯାଉଛନ୍ତି। ଆଙ୍କର କିଛି ଲଗେଜ ନାହିଁ। ଭାଇ ତମେ ଏମିତି ଯିବ। छोला गोटे बिस्कुट सुगर फ्री बिस्कुट टिकेट ରେଟ୍ କୋଉଠି ଅଛି? ହଁ ପୁରା ଠିକ୍। ଏଇଟା ଯିବନି ଏଇଟା ଆଡଜଷ୍ଟ କରି ନେଇ ଯାଉଛି। ଆଉ ହବନି ସିଏ ଅଧିକ ଓଜନ ଅଛି। ଏଇଟା ଆଡଜଷ୍ଟ କରି ନେଇ ଯାଉଛି। ହବନି ବେ ଅଧିକ ଓଜନ ଅଛି। ଆମେ କ'ଣ ଯିବା? ଆଧାର କାର୍ଡ ଆମେ ଯିବା କାର୍ଡ ଜଲ୍ଦି କାର୍ଡ। ନା ରିଅଲ ଦେଖିଲା ବେଳକୁ ବଢ଼ିଆ। ଏଇ ଜଗନ୍ ଧୋଇଲବୁ ଭାଇ ଥବା
ବନ୍ଧ ଧରିଛନ୍ତି ହସୁଛନ୍ତି ଫେଲେ ଦେଲା ପରିବା ତ ଟିକେଟ ମୁଁ ଚାଲିଲି ଭାଇ ଏଇ କୋଉ ଟିକେଟ ଗଲା ମୁଁ ଆଣିନି ହେଲା ଯିବୁ ବିନା ଟିକେଟ ଭିତରେ ଯିବୁ ଭିତରେ ଛାଡ଼ି ତ ଗାଇସ୍ ଏବେ ଆମେ ଯାଉନୁ ଆମର ଦାଦା ମାନେ ଗଲେ ଆମେ ଛାଡ଼ିବାକୁ ଆସିଥିଲୁ ନରେନ୍ଦ୍ର ଭାଇ ଯେଉଁ ଯାଇଥିଲେ ବ୍ୟାଗ୍ ନେଇକି ତ ସେ ବ୍ୟାଗ୍କୁ ଦେଖି ଦୁଇଟା ଝିଅ ହସିଲା ହେଲା କି ସେ ଭାବିଲେ କି ଏଇ ବ୍ୟାଗ୍ ନେଇକି ଯିବେ ବୋଧେ ପେଶ ପୋଷାକୁ ସେ ବ୍ୟାଗ୍ ଗୁରା ମାନୁଥିଲା କିନ୍ତୁ ଦିଟା ଝିଅ ଦେଖିକି ହସୁଛନ୍ତି ମା ଝିଅ ଦେଖିକି ହସୁଥାନ୍ତି ଯିବ ପୁରା ଏୟାରପୋର୍ଟରେ ଯିବା ଲାୟକ ନା ମୁଁ ପଳେଇବି ମତେ କହିବ ଭିତରକୁ ମାଗିବା ଭାଇ ଦେଖିଆ ଯଦି ତୁ ଏମିତି ଲୁକ୍ ନେଇକି ଟିକେଟ ମେକିଂ ନେଇକି ଆସିବୁ ଯିବୁ ଭିତରକୁ ସେ ଯୋଉ ବାଟରେ ଚେକିଂ ଛାଡୁନାହାନ୍ତି ସିଏ ବି ଯାହା ହେଲା ଉପରେ ଯାହା ହେଲା ସେ ଗୋଡ଼ ତଳକୁ ବନେଇଥିବେ ଚପଲର ଅଙ୍କଲ ଭାଇ ଲେବର କିନ୍ତୁ କାମ କରନ୍ତି ନା ଦେଖିଛି ଧଳା ଥିବ ମାନେ ଗୋଡ଼ ନେଇ ଗାଡିରେ ଧୋଇଦେବ ସଇଲା ଟେନସନ ଧରିବା ରାଜ ଲାଗୁଛି ଆମେ ଦୌଡ଼ି ଆଗେ ପଳେଇ ଭାଇ ମାଛ ଆଣିଲ କୋଉଠୁ ରହିଅଛି ଲୋକମାନେ ସେଠୁ ୱେଟ୍ କରିଛନ୍ତି କ୍ୟାବ୍ ଆସିଲେ ବସିକି ଯିବେ ଆଉ ହଉ ଚାଲ ଯାଉଛୁ ଏବେ ଉଡ଼ାଜାହାଜ ଏୟାରପ୍ଲେନ୍ ଦେଖିବା ପାଇଁ ଆମେ କେଉଁ ଜଙ୍ଗଲ ରାସ୍ତା ଯାଉ ଦେଖିବା ପାଇଁ ପାଚିଛି ଏତେ ଉଞ୍ଚାରେ ପାଚି ଯାଇଛି ସେଠି ଦେଖାଯିବନି ବୋଧେ କିଛି ହିଁ ଦେଖାଯିବନି ଆହୁରି ବଢ଼ି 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 ଯାଇଛି ଆରେ ନାଇଁ ସେପଟେ ରୋଡ଼ ସାଇଡ଼୍ ସେପଟେ କୁଆଡ଼େ ଗଲେ ସେଠି କୁଆଡ଼େ ଏଣ୍ଟ୍ରି ଅଛି ଦେଖିବାକୁ ପଡ଼ିବ ୟା ଉପରେ ଚଲେ ଦେଖାଯିବ ହେଲା ନାଲି ନାଲି ଜଳୁନି ଏଇଟା ସେଇଥିରେ ବସିକି ଯିବେ ସେଠି ଲାଗିବ ଏରୋପ୍ଲେନ୍ ଲାଗିବ ବସିଯିବେ ଉଡ଼ିଯିବ ଏଇଟା ବନ୍ଦ ହେଇକି ଯିବ ସେଠୁ କୁଆଡ଼େ ଆସୁନାହିଁ କାହିଁକି ଓ ଭାଇ ସବୁ ଦେଖାଉଛି ହଁ ସେଇଠି କିଛି ହବନି ଗୋଟେ ଗଲା ସେ ଭିତରୁ ପଳେଇଛି ଦେଖାଯାଉ ଆମେ ମାନେ ଜାଣୁଥିଲୁ ଦାଦା ମାନେ କି ଶୁଖୁଆ ଆଣିଦେଲେ ସେ ଛାଡ଼ିଲେନି ସେ ଗନ୍ଧ ହଉଛି ଶିଳା ଶୁଖନି ଓଇ ସେ ବିଲ୍ଡିଂ ଯାର ସେ ଦେଖୁଥିବ କ୍ଲିୟର ଅଛି ନୁହଁ ବିଲ୍ଡିଂ ଯୋଉଠି ଅଛି ଏଠି ସେ ଜୁମ୍ କରି ଦେଖୁଥିବ କାହିଁ ଦେଖାଉନି ଆଉ ଫୋନରେ ଏ ପୁରା ସିଆଡୁ କେତେ ସ୍ପିଡ୍ ଗଲା ଦେଖୁଛୁ ନା ନାଇଁ ହଁ ବା ପିଛୁଟାକେ ପଡ଼ିଲା ନା ଆଗେ ପଛକ ଲାଗିବ ନା ଆଗ ଲାଗେ ଡେଞ୍ଜର ସେଥିରେ ଆସିବ ଯାହାହେଲେ ଆଉ ସାଙ୍ଗେ ସାଙ୍ଗେ ଆସିବ ଗୋଟେ ନା କ'ଣ ଗୋଟାଏରେ ସଇଲା ଇଣ୍ଡିଗୋ ଆଇଲା ଏବେ ଏଇଟା ଓହ୍ଲେଇଲା ଏବେ ଭାଇ ତ ଭାଇ ଏଠି ପ୍ଲେନ୍ ବୁଲୁଛି ଏଣା ଧୂଆଁ ବାହାରୁଛି ବେ ହେଇବା ସାଇଡରୁ ବାଁ ଲେଫ୍ଟ ସାଇଡ୍ ପଟେ ଯୋଉଠି ଥିଲା ହେଇଛି ନା ଜଷ୍ଟ ଇଞ୍ଜିନ୍ ପଛକୁ ବନା ସେ ମେନ୍ ରୋଡ୍ ଯାଇନି ନା ଏବେ ରାଇଟ୍ ସାଇଡ୍ ପଟେ ରାଇଟ୍ ସାଇଡ୍ ବୁଲିବ ଏଇଟା ଲ୍ୟାଣ୍ଡ ଏଇଟା ହିଁ ଲ୍ୟାଣ୍ଡ କଲା ଏଇଟା ଲ୍ୟାଣ୍ଡ କଲା ହଁ ଏଇଟା ବା ଏଇ ବ୍ଲୁ କଲର୍ ଦେଖିଛି ମୁଁ ପଛରେ ଏଟା ସେଠି କ'ଣ ଆସି ରଖିଲେ ପାର୍କିଂ କଲା ନା କ'ଣ ହଁ ପାର୍କିଂରେ ବୁଲେଇକି ରଖିଲେ ଏଇ ଇଣ୍ଡିଗୋ ହିଁ ଗୋଟେ ଓହୋ ରଖିଲା ନା ସେଠି
अबे एते छोट देखा से कम कम निशन हो लोक जाए से बसवे अबे लोक जाए एत बसवे आउट आइला आउट आइला हे साउंड होची एडी एडी अबे एपड़े एपड़े आउट आइला प्राइवेट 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 अबे यही बस है बसी जाए बस भीतर बस ना कौन एत लोक बसीगले अबे तादे तो इंजिन ऊपर तोड़ देख पछ दुईटा जो कणा कणा है ସେଇଟା ଉପର ତଳ ହଉଛି ଏତେ ଆଡେ ଗଲାଣି ମାନେ ସେଇଠୁ ବୁଲେଇ ଟେକଅପ୍ ନେବେ ନା ଏଇଆଡେ ହିଁ ଯିବ ସେଇଠୁ ଟେକଅପ୍ ନେଇକି ଆସିବ ଗାଡ଼ି ନେଇ ସେଇଠି ଛାଡ଼ିବ ନା रोड नो बे कुआडे वीडियो कर दिली बे माने इमिति देखि ना मजा लागला उठला से एटा जल्दी उड़ला ना हम को इटा पर चढ़ी देखिया गइथलो बोलो आउट आइले ओ भाई सुखा नबान नहीं से तो मां डाकी सेते की हैं हसु से तो की ओ से झियोडा पूरा ता मां डाकी देखो जो देखो जगन मन सानी बुझी देख मामा देख आउट आइला भाई भाई साथ में देखो दिन ना तू मतलब जिबा हो इटा में सब मिसे अबे माने बाटर फेरु जामे इतला ही देखते बच्चा बांधे ट्रेन आइला ट्रेन देखा जाओ अगर ट्रेन लाइन देखा जाओ ट्रेन जाओ देखा जाओ गेट बोला उठला हो ना ठंडा बड़ा ग्रुप लेडी रही ठंडा बड़ा खाई पकड़ा खाई आम जा चल ब्रेक नहीं छुड़ी तो है गाइस आम घर पलि आसलु तो आज भिडियो से भिडियो तो आप भल लगे लाइक कमेंट शेयर सब्सक्राइब करदे रही बाय बाय।